ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଖଟା ଭେଣ୍ଡିରେ ବେସର କରିକି ଦେଖାଇବି। କେହି କେହି ଏହାକୁ କାଉଁରିଆ ଖଟା ବୋଲି ମଧ୍ୟ କହିଥାନ୍ତି। ଏହି ଖଟା ଭେଣ୍ଡି ପ୍ରାୟତଃ ଏହି ସମୟରେ ମିଳେ। ବିଭିନ୍ନ ପ୍ରକାର ପନିପରିବା ଏବଂ ମାଛ ବେସର କରିବା ସମୟରେ ଏହାକୁ ବ୍ୟବହାର କରାଯାଏ। ଦେଖନ୍ତୁ, ଏଇଟା ହେଉଛି ଖଟା ଭେଣ୍ଡି ଗଛ। ଏହାର ପତ୍ର ଏବଂ ଫଳକୁ ଓଡ଼ିଆ ଘରେ ବିଭିନ୍ନ ପ୍ରକାର ଖାଇବା ତିଆରି କରିବା ସମୟରେ ବ୍ୟବହାର କରାଯାଏ। ସାଧାରଣତଃ ନାଲି ଦେଖାଯାଉଥିବା କାଉଁରିଆ ଖଟାର ପାଖୁଡ଼ାକୁ ଆମେମାନେ ବ୍ୟବହାର କରୁ, କିନ୍ତୁ ଏ ସବୁଜ କାଉଁରିଆ ଖଟାକୁ ଗୋଟା ଏମିତି ବ୍ୟବହାର କରାଯାଏ। ଏଇଟାକୁ ଯେକୌଣସି ବେସର ବା ପତ୍ରପୋଡ଼ାରେ ବ୍ୟବହାର କଲେ ଖାଇବାକୁ ବହୁତ ବଢ଼ିଆ ଲାଗେ। ବେସର ପାଇଁ ମୁଁ ଏଠି ବାଇଗଣ, କଖାରୁ, ମୂଳା ଏବଂ ଅମୃତଭଣ୍ଡାକୁ ଭଲ ଭାବରେ ଧୋଇକି ସରୁ ସରୁ ଲମ୍ବା ଲମ୍ବା କାଟିଦେଇଛି। ଆପଣମାନେ ଚାହିଁଲେ ନିଜ ଇଚ୍ଛାରେ ଯେକୌଣସି ପରିବା ଏଥିରେ ଦେଇପାରିବେ। ବେସର ବା ସୋରିଷ ବଟା ପାଇଁ ମୁଁ ଏଠି କିଛି ସୋରିଷ, ଜିରା ଏବଂ କଞ୍ଚାଲଙ୍କାକୁ ବାଟି ନେଇଛି। ଆପଣମାନେ ଚାହିଁଲେ ଏଠି ରସୁଣ ମଧ୍ୟ ଦେଇ ବାଟିପାରିବେ। ପ୍ରଥମେ ଗୋଟେ ପ୍ୟାନ୍ଟେ ଗରମ କରିନେବା। ଯେତିକି ପରିବା ନେଇଥିବେ ସେହି ହିସାବରେ ଆପଣ ଦେଖିକି ପାଣି ଦେବେ। ମୁଁ ଏଠି ଗୋଟେ ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ପାଣି ଫୁଟିଗଲା ପରେ କାଟିକି ରଖିଥିବା ପରିବା ଗୁଡ଼ିକୁ ମଧ୍ୟ ଏବେ ଏଥିରେ ଦେଇଦେଲି। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ଅଳ୍ପ ଲଙ୍କା ଗୁଣ୍ଡ, ଆଗରୁ ବାଟି ରଖିଥିବା ସୋରିଷକୁ ମଧ୍ୟ ଏବେ ଏଥିରେ ଦେଇଦେବା। ବର୍ତ୍ତମାନ ନେଇଥିବା ଲୁଣ, ହଳଦୀ, ଲଙ୍କା ଗୁଣ୍ଡ, ସୋରିଷ ବଟା ସବୁ ଜିନିଷକୁ ପରିବାରେ ଭଲ ଭାବରେ ମିଶାଇ ନେବା। ଏବେ ନେଇଥିବା ଖଟା ଭେଣ୍ଡିକୁ ମଧ୍ୟ ଏଥିରେ ଦେଇଦେଲି। ସବୁ ଜିନିଷକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ଏବେ ଏହାକୁ ଘୋଡ଼େଇକି ଅଳ୍ପ ଆଞ୍ଚରେ ରୋଷେଇ କରିବା, ଯେମିତିକି ଆମର ପରିବା ଗୁଡ଼ିକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ପରିବା ଭଲ ଭାବରେ ସିଝି ଯାଇଛି, ଏଥିରୁ ପାଣି ମଧ୍ୟ କିଛି ଶୁଖିଗଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଛୁଙ୍କ କରିବା ପାଇଁ ମୁଁ ତେଲ ଗରମ ହେଲା ପରେ ଏଥିରେ ପଞ୍ଚଫୁଟଣ ଦେଲି। ଆପଣମାନେ ଚାହିଁଲେ ଏଠି ରସୁଣ ଦେଇପାରିବେ। ରସୁଣରେ ଏହାର ସ୍ୱାଦ ଆହୁରି ବଢ଼ିଆ ଲାଗିବ। ଏବେ ଏଥିରେ କିଛି ଶୁଖିଲା ଲଙ୍କା ଦେଇଦେବା। ଲଙ୍କା ଟିକେ ଭାଜି ହେଇଗଲା ପରେ ସେଥିରେ କିଛି ଭୃଷଙ୍ଗ ପତ୍ର ଦେଇଦେଲି। ବର୍ତ୍ତମାନ ସିଝେଇକି ରଖିଥିବା ପରିବା ଗୁଡ଼ିକୁ ଏବେ ଦେଇଦେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଭଲ ଭାବରେ ପୁରା ଫୁଟିଗଲାଣି। ଏବେ ଆମେ ଚୁଲିକୁ ବନ୍ଦ କରିଦେବା। ଶୀତ ଦିନରେ ମିଳୁଥିବା ଏହିସବୁ ଜିନିଷରେ ଓଡ଼ିଆ ଘରମାନଙ୍କରେ ଏମିତି ବହୁତ ସ୍ୱାଦିଆ ଖାଇବା ସବୁ ତିଆରି କରାଯାଏ।